କାଲିଠୁ ତ ତାଙ୍କର ପ୍ଲାନ ଥିଲା ଯିବାର, କାଲି ସେ ମିଛରେ ନାଇଟ ଡ୍ୟୁଟି ଅଛି କହିକି ମାନେ ସେପଟେ ସେପଟେ ହିଁ ପଳେଇବା ପ୍ଲାନ ଥିଲା, କିନ୍ତୁ ଏଠିକି ଯେତେବେଳେ ସେ କହିବା ପାଇଁ ଆସିଲେ ଆଇଏଏସ ଯେତେବେଳେ କହିଲେ ନାଇଁ ତମେ ତମ ସ୍ତ୍ରୀଙ୍କୁ କହିକି ହିଁ ଯୁଆଡେ ଯିବା କଥା ଯିବ, ତାଙ୍କ ଦାୟିତ୍ୱରେ ଏବେ ଅଛ, ଆସିଲା ପରେ ଯେତେବେଳେ ମୁଁ କହିଥିଲି ନାଇଁ ମତେ ନେଇକି ଯାଅ, ତ ସେ ଆଉ ଭାଗି ପାରିଲେନି, ତାଙ୍କ ଆଡଭୋକେଟ ସହିତ କଥା ହେଲେ, ତାଙ୍କ ଆଡଭୋକେଟ ବି କଥା ହେଲା ଆଇଏଏସଙ୍କ ସହିତ, କହିଲେ କଣ ନା କି ନାଇଁ ସାର ଆଉ ଅର୍ଡରରେ ସେମିତି କିଛି ନାହିଁ ଯେ ମିଶିକି ରହିବା ପାଇଁ, ତ ଏଇଟା ଏମିତି କଥା ହେଲେ, ତାପରେ ସେ କାଲି ଭାଗି ପାରିଲେନି, କିନ୍ତୁ ପ୍ଲାନିଂରେ ଥିଲେ ଭାଗିବା ପାଇଁ। ଆଜି ସକାଳେ ମୁଁ ଯେତେବେଳେ ଜାଣିଲି, ଆଜି 5:30 ତାଙ୍କୁ ଉଠିକି ଜଗିଥିଲି, ମୁଁ ତାଙ୍କ ସହିତ ତାଙ୍କୁ ଜଗିଛି ବି ପୁରା 9:00-10 ଯାଏଁ ଜଗିଛି, 10 ଅଧେ ସମୟରେ ମୁଁ ଯାଇଥିଲି, ଖାଇବାଟା ଆସିଲା ତ ଖାଇବା ରଖିବା ପାଇଁ ଯାଇଥିଲି, ଏତିକି ବେଳେ ଏସ୍ଆଇ ଥିଲେ, ଦି ଜଣ ଲେଡି କନେଷ୍ଟବଳ କନଷ୍ଟେବଳ ଥିଲେ, ଏମିତି ଟିକେ ଟିକେ ଦୂରରେ ଠିଆ ହେଇଥାନ୍ତି, ହଠାତ୍ କିନା ଗୋଟେ ସ୍କୁଟି ଆସିଲା, ସ୍କୁଟିରେ ତାଙ୍କେ ବସିଲେ ଆଉ ସେଠୁ ପଳେଇଲେ, ପୋଲିସ ତାଙ୍କ ପଛରେ ସାର୍ ସାର୍ କହି ଭାଗି ଧାଉଁଥିଲା, ମୁଁ କହିଲି କଣ ହେଲା, ପଡ଼ିଗଲେ ନା କଣ ଗୋଟେ ହେଇଗଲା ବୋଧେ, ମୁଁ କାନ୍ଦି କାନ୍ଦି ଗଲି, କଣ ହେଲା କଣ ଦେଖିଲୁ, ମତେ ଶୁଣିଲେ କି ଆଉ ସେ ଫେରାରି ମାନେ ପଳେଇଲେ, ହେରି ଫେରାରି ହେଇଗଲେ, କା ସହିତ ଗୋଟେ ପୁଅ ଆସିଥିଲା ସ୍କୁଟିରେ, ତା ସହିତ ପଳେଇଲେ, ତ ମୁଁ ଧାଇଁ ଧାଇଁଲି ତାଙ୍କ ମାନେ ପୋଲିସ ମାନଙ୍କ ପଛରେ, ମୁଁ ତାପରେ ବେହୋସ ହେଇଗଲି, ପଡ଼ିଗଲି, ମୋର ଗୋଡକୁ ବି ମୋଚ ଆସିଛି ପୁରା ଏଠି, ତ ମୁଁ ଆଉ ସେଠି ବେହୋସ ହେଇଗଲି, ତାପରେ ମତେ ଆଣିଛନ୍ତି ବୋଧେ, ଆଣିଲା ପରେ ତାପରେ ମୁଁ ପୁରା ଜାଣିଲି ଯେ ସେ ପୁରା ପଳେଇଛନ୍ତି, ଆଉ ତାଙ୍କର ଏଠି ନାହିଁ କିଛି ଖୋଜ ଖବର, ତାପରେ ମୁଁ ଆସ୍କେ ଆଇସି ଫୋନ କରିଲି, ସାର୍ କହିଲେ ଆମେ ତ କିଛି କରିପାରିବୁନି, ଆଉ କେବଳ ତାପରେ ସେ ପଠେଇଲେ 1 ଘଣ୍ଟା ଅଧଘଣ୍ଟା ପରେ ସେ ପଠେଇଲେ ତାଙ୍କ ଷ୍ଟାଫକୁ, ସେ ଯାଇକି ଦେଖିଲେ ହସ୍ପିଟାଲରେ, ସେତେବେଳେ ସେ ଯାଇକି ହସ୍ପିଟାଲରୁ ତାଙ୍କ ବ୍ୟାଗ ଉଠେଇକି ପଳେଇଛନ୍ତି ଅଲରେଡି, ତାପରେ ମତେ ସାର୍ କହିଲେ କି ତାଙ୍କର 2 ଡ୍ୟୁଟି ଅଛି, 2 ଯେତେବେଳେ ହଷ୍ଟେଲ ମାନେ ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କେ କହୁଛନ୍ତି କି ନାଇଁ 2 ଯେତେବେଳେ ସାର ସାର୍ ମତେ ଜଣଉଛନ୍ତି, ଜଣେଇଲେ କି ନାଇଁ ସେ 4 ପାଇଁ ଛୁଟି ପକେଇକିରି ଫୋନ ଫୋନ ସ୍ୱିଚ୍ ଅଫ୍ ମାରି କୁଆଡେ ପଳେଇଛନ୍ତି ହେରି। ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ସେଟା ସେ ଯଉ ଛୁଟି ପକେଇଥିବେ, ସେଟା ସେ ଯୋଉ ଫାର୍ଷ୍ଟ ଟାଇମ୍ ଗଲେ ଯୋଉ 10:00-11 ଯୋଉ ଭାଗିକି ଏଠୁ ଗଲେ, ସେତେବେଳେ ହିଁ ଛୁଟି ପକେଇଥିବେ, କିନ୍ତୁ ସେ ହସ୍ପିଟାଲ କର୍ତ୍ତୃପକ୍ଷ ହସ୍ପିଟାଲରେ କର୍ତ୍ତୃପକ୍ଷ ସେତେବେଳେ ନ କହିକି 2 କାହିଁକି ସାରଙ୍କୁ କହିଲା, ସାର୍ ମତେ କାହିଁକି 2 ସେ ଜଣେଇଲେ, ମୁଁ ବି ବୁଝିପାରୁନି ଏ ବିଷୟରେ। ତ ସେ ଯାଇଛନ୍ତି, ତାପରେ ଏବେ ତ ପୁରା ସିଓର କି ସେ କୁଆଡେ ଯାଇଛନ୍ତି ଜଣା ନାହିଁ, ଆଉ ମୁଁ ଏଠି ଏକଲା ଅଛି ଆଉ।